ମଦନା ପୁଅ ହେଟା ବା ରେପ କରିକି ମରିଥିଲା ନା କଣ? ଦୂରେଇ ରହ, ହେଟା ମାଡ଼ି ବସିବ। ହ୍ୟାଲୋ, ମୋ ମଧ୍ୟସ୍ଥି କେଶବ ଟୁଡୁ କହୁଛି। କଣ ହେଲା? ତୋ ମାଇକିନା ଚଉଟି ରାତିରେ ଜାଣିଦେଲା ତୁ ଚନ୍ଦା ବୋଲି ଗଲା ଆଉ। ଆବେ ହେଇ ପାଗଳ, ତୋତେ ବା କହିଥିଲି ଚଉଠି ରାତିଟା ହଉଛି ଗୋଟେ ଉତ୍ତ୍ୟକ୍ତ ସମୟ। ଏ ଉତ୍ତ୍ୟକ୍ତ ସମୟରେ ତ ଚନ୍ଦା ମୁଣ୍ଡରେ ଉଠା ଚୁଟିଟି ଅଠା ମାରି ଲଗେଇବୁ। ତୁ ବୋଧେ ସାଲଟେ ମାରିଦେଇଛୁ ଆଉ। ଛାଡ଼ ବାବା, ବ୍ୟସ୍ତ ହବାର ପ୍ରଶ୍ନ ଉଠୁନାହିଁ, କାରଣ ମୋ ମଧ୍ୟସ୍ଥି କାମ ସହିତ ଡିଭୋର୍ସ କାମ ମଧ୍ୟ ଅତି ଉଚ୍ଚ କୋଟିର କରିପାରେ। କାଲି ଅପରାହ୍ନରେ ଡିଭୋର୍ସ ପେପରଟି ତୁମ ଘର ପର୍ଯ୍ୟନ୍ତ ପଳେଇବ। ତୁମେ ଟିକେ ଭଲସେ ଦସ୍ତଖତ ମାରିଦବ। ଚନ୍ଦା ଶଳା 2000 ଟଙ୍କାର ଲସ୍, ମୁଁ ବ୍ୟାଙ୍କରପ୍ଟ ହେଇଗଲି। ପ୍ରେମ ବେ ପ୍ରେମ, କୁଆଡେ ଗଲୁ? ଆଜି ବା ତୋ ଝିଅ ଦେଖା ହବ। କିଏ? କୁକୁର? ଆଲୋ ଜେଜେ, ମୁଁ ପା ମଧ୍ୟସ୍ଥି କେଶବ ଟୁଡୁ। ତୋ ନାତି ଲାଗି ଗୋଟେ ଝିଅ ଦେଖା ଚାଲିଛି। ନାତି ଖଣ୍ଡେ ତ ତୋର ବୁଢା 1352ଟା ଝିଅ ଦେଖି ସାରିଲିଣି, ଗୋଟେ ବି ବାବୁଙ୍କର ପସନ୍ଦ ହଉନି। ପସନ୍ଦ ହବ କିପରି? ତୁ ଡିଫେକ୍ଟେଡ ଝିଅ ଦେଖାଉଛୁ। କଣ ହେଲା? ଡିଫେକ୍ଟ? ସେଦିନ ଯୋଉ ପୁରୀ ଝିଅଟା ଦେଖେଇଥିଲି ତାର କଣ ଡିଫେକ୍ଟ ଥିଲା? ତା ମୁଣ୍ଡରେ ଗୋଟେ ଧଳା ବାଲ ଉଠିଥିଲା। ଓ ହେଲା ହେଲା ପ୍ରେମ ବାବା, ତୁ ଯୋଉ ବାରିକପୁର ଝିଅଟା ଦେଖେଇଥିଲି ତାର କଣ ଡିଫେକ୍ଟ ଥିଲା? ତା ଆଖିରେ ମେଣ୍ଡିଆ ଲାଗିଥିଲା। ତା ଆଖିର ଯଦି ମେଣ୍ଡିଆ ଥିଲା ତାକୁ କଣ ଧୋଇ ଦେଇଥିଲେ ହେଇନଥାନ୍ତା? ମେଣ୍ଡିଆଂ ଫଟୋଧୌତ୍ୟନଂ ମଲିନଂ ନଦୟତି। ଆଉ ତ ସଂସ୍କୃତ କଣ ନେବେ, ଭାଷା କହିଲା ଭଳିଆ ଶୁଭୁଛି। ଓ କେତବ, ମୋ କଥା ଶୁଣ। ମୋର କହିବା କଥା, ମୋ ପାଇଁ ଗୋଟେ ଏମିତି ଗୋଟେ ଝିଅ ଦେଖିବୁ ଯେମିତି ଗାଁ ବାଲା ଦେଖିକି ପୁରା ତେଲା ହେଇଯିବେ। ଟେଲା ହେଇଯିବେ? ଶଳା ନିଜେ ତ ଗୋଟେ ଦା ଭଳିଆ ହେଇଛି, ଖୋଜୁଛି ଗୋଟେ ଶାବଳ ଭଳିଆ ଝିଅ। ଲା, ମୁଁ ଟିକେ ପାଉଡର ଲଗାଇ ଦିଏ। ତା ଝିଅ ଗଲା ବାଲାକୁ ମୋ ତୁଲେ କଣ କହିଛୁ? ମୁଁ କହିଛି ପ୍ରେମ ବାବା ଆମର ଗୋଟେ ତେଜରାତି ଦୋକାନ ଖୋଲି ବସିଛନ୍ତି, ମାସକୁ 10,000 ଟଙ୍କା ରୋଜଗାର। କହିଲୁନି ଏରୋପ୍ଲେନ ଚଲାଉଛି। ଏଇ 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 ଡରା ଗୁଣ୍ଡା ପାଇଁ ତୋର 10ଟା ପସ୍ତା ଭାଙ୍ଗି ସାରିଲାଣି। ଆଉ ସେଦିନ ସେ ବାରିପଦା ଝିଅ କଣ କହିଲୁ, ତୁ ଗୋଟେ ଆଲବମ ହିରୋ। ପ୍ରଥମ ଦେଖାରେ ତୋ ମୁହଁକୁ ଦେଖି ମୋ ହାତରେ 10 ଟଙ୍କା ଧରି କହିଲା ନେରେ ଭିକ୍ଷୁକ ନେ। ଦେଖ ପ୍ରେମ, ଆଜି ଗୋଟେ ସୁନ୍ଦରିଆ ଝିଅଟେ ଦେଖିଛି, ଯେମିତି କିଛି କେହି ନ ବାହାରେ। ଆସେ। अबे किच्छा वो झील माता तो सुंदर ताले झीलटा केते सुंदर हेतियो मोल तो इच्छा होची कामुली पकई रोवे कोटे बारा सिंहा ओळे आउ मैडम आपण इच्छे गुडा कंतो मा सुस्मिता आन मा ओढोणा खोली बला जर चाहिबो तुरी तुरी कहि दब कान रे मोर रसिक ना कर तुम रसिक ना कर तुम वाह जियो नुहे तो सोरिष कतर उडुथिबा गोटे सुंदर प्रजापति टी ता दांत रे एते चमक अछि जे पूरा गोटे कोलगेट फैक्ट्री को बंद कर दबो आखि तो नुहे सत जेपरि गोटे नील समुद्र इच्छा होती से समुद्र गहवर रे टिके पेट खोली मुती देबा पाई समुद्र टिके मुती अभ्यास अछि तो छाडन से कथा जियो तो एते सुंदर ए टोका तो कांकरे गछि कामुडियो बोली ताले कोन कहउछंती बागरटा हेई पालिबनी कोन पाइबे काहे कि ना से झील बा आगे थिले मल्ली अछि आ इमिति लगी से झील मोता ना मोता तो मत काउनी नाही रे बापा सेता मा भड़िया मुहानी ता बड़ा बापा भड़िया मुहानी बल्ला का बोलियो ता माने तो झील तामी नचला बेले ता बल्ला का सहित आपे रोबे पे माडो कोइ गुना कोन टिके चुप हो जा मारो कौन कहनी एरकम नुचनिया नहीं ना कौन मुंह जिमके गोटे हैंडसम फांक मो सुंदर मुंह देखि सुंदर झियो पटिबो संचल चल लोक देखिबे मते शादी.com में 3टा झियो आई लव लिखछंती आपे जोटा ऋतिक रोशन डीपी देथिल तो मुए नुंगुली को बाहाई पलिबी नाई कोन कहलु बाड़ी पड़ा देखिउ ना
ଧ ମତେ ଧ ନହେଲେ ବୁଲିକି କାମୁଳି ପକେଇବି। ଗନ୍ତା କାଟିନି ହେଲା ବୁଲି ଝିଅ ହାତରେ ମଲ୍ଲି ଅଛି କିଏ ବାହା ହବ ଦେଖେଇନି। আবে সিয়ে তো বাই দিব কিন্তু তু থোড়া কি মাটিরে লীন হইছি। କାହିଁକି আবে সেটা মଳି নথিলা বে ঝিও হাତରେ ব্ল্যাক কলর নেল পলিশ লগাইছিলা। ଛାଲ ବେ ମୋ ପାଇଁ ଅଛୁଲେ ଓହଳିଆ ଝିଅ ମିଳିବେ। ଏ ସାଙ୍ଗ ଧକରା ହଁ ସାଙ୍ଗ କଲେଜ ପରଠୁ ଆମର ଦେଖା ହେଇନି ଦୀର୍ଘ 20 ବର୍ଷ ପରେ ଆମର ଦେଖା ହେଲା। ଆଚ୍ଛା ଆଉ ତ ଖବର କଣ କହ? ମୋର ସବୁ ଭଲ ତୋର ଭଲ ଝିଅ ପାଇଁ ବହୁତ ଚିନ୍ତାରେ ଅଛି ବହୁତ ଆଡେ ଖୋଜିଲିଣି ହେଲେ ଝିଅ ପାଇଁ କଣ ଉପଯୁକ୍ତ ବରଟିଏ ପାଉନି। ଅନେଇଲ এইটি মধ্যস্থি কেশব টুডু ঘরକୁ 2 কিলো আলু পটুଅ 2টা প্রস্তাব বুঝদেবি। ଚୁପ୍ କର ମୁଁ ତା ଝିଅ ପାଇଁ ସୁନ୍ଦର ପଟ୍ଟାଟିଏ ଦେଖିଛି ତ କା କୁଣ୍ଡା ଫ୍ୟାକ୍ଟ୍ରିର ମାଲିକ ଅଛି ମାସକୁ 50,000 ଟଙ୍କା ଦରମା। ଆଚ୍ଛା ତୁ କହୁଛୁ ମାନେ ସେ ପୁଅଟି ଭଲ ହେଇଥିବ। ସେ ପୁଅଟି କିଏ? ସେ କ୍ୟାଣ୍ଡିଡେଟ୍ ତବେ ମୁଁ ଦୌଲରେ ମାଲି ପକେଇବ। ଛଳା ଗୋଟେ ଦନ୍ତା ହାତୀ ଭଳିଆ ଦାନ୍ତ ରଖିଛି ଇଏ ପୁଣି ମୋ ଝିଅକୁ ବାହା ହବ କହୁଛି। ତା ପାଇଁ ଗୋଟେ ଦକ୍ଷିଣୀ ବୋଦାକୁ ବାହା କରିଦେଲେ ମୋର ଲାଭ ଅଛି। ମତେ କାଇଁ ନେଇ ଆଇଲୁ ମୁଁ ତ କାମୁଲି ପକେଇଥାନ୍ତି। আবে প্রেমে তোতে কেতে তোর কবি তো ভগ্ন দাঁতটা আগে ঠিক কর। ମୋ ସୁନ୍ଦରତାର ରହସ୍ୟ ହଉଛି ଦାନ୍ତ। ଦାନ୍ତ ମାନେ ସୁନ୍ଦରତା ସୁନ୍ଦରତା ମାନେ ମୋର ଦାନ୍ତ। আবে হে তোতে বা সে বাট সাইরে ডাকছন্তি বজ্র কাপ্তা হাট সাইরে ডাকছন্তি দন্তা হাতি মো বউ বা নিজে কইছে কলা কপতটি কুଆଡେ উড়ি গলা। চুপ ମୋ ସୁନ୍ଦରତାକୁ ନେଇ ପ୍ରଶ୍ନ କରିବୁନି। দেখ প্রেম এইটা মিশে 1352টা প্রস্তাব হয়ে গলা। ମୁଁ ତୋ ପାଇଁ ପ୍ରସ୍ତାବ ଦେଖି ଦେଖି ମୋ ତଳେ ଚିଡ଼ି ଗଲାଣି। ସେପଟେ ତ ଜେଜେ ମରଣ ସହିତ ଲଢୁଛି ତୋ ବାହାଘରଟା ଦେଖିକି ମରିବ କାହିଁ ବୁଝୁନୁ। দেখ প্রেম এইটা তো জীবনের শেষ প্রস্তাব গোটে ভালো আর্মি ঝিওটে দেখি প্রস্তাব পকাইছি তাকে যাই দেখি ফাইনাল কর। ହଉ ଆସ ଆସିଗଲା ଇଣ୍ଡିଆର ନୂଆ ସଞ୍ଚୟ ବଜାର। ବୁଝିଲେ ନା ଆଜ୍ଞା ଝିଅଟି ମୋର ଭାରି ଲକ୍ଷ୍ମୀମନ୍ତ ଆଉ ଜନ୍ମ ହେଲା ତ ତା ମାଆକୁ ଖାଇଲା ଭଲ ହେଲା। ସେ ମାଇକିନାଟା ମଲା ବୋଲି ମୁଁ ଆଜି ଡେଭଲପ କରିଛି। ମୋର ତ ବାଟି ବାଟି ସମ୍ପତ୍ତି ଝିଅ ମୋର ଆର୍ମିରେ। ବୁଝିଲେ ନା ବନ୍ଧୁ ଝିଅ ମୋର ଏତେ ସୁନ୍ଦର ଯେ ଗାଁ ପିଲା ଗୁଡା ଖାଲି ପିମ୍ପୁଡି ଭଳିଆ ନାଗିଗଲେ। ମୁଁ ତ ବାଧ୍ୟ ହେଇକି ତାକୁ ଆଣ୍ଡାମାନରେ ପାଠ ପଢେଇଲି। ଯୌତୁକ କଥାଟା କିନ୍ତୁ କହିବେନି। ଆରେ ମୋ ଝିଅଟା ତୋର ମୋର ସମ୍ପତ୍ତି। ଆରେ ମୋ ଝିଅ ପା ଯେତିକି ପେନସନ ପାଉଛି ତମ 12ଟା ଖାନଦାନ ଶାନ୍ତିରେ ଚଳିବେ। ହଉ ଆପଣ ସେ ବାହାଦୁରିଆ କଥା ବନ୍ଦ କରନ୍ତୁ ଝିଅକୁ ଡାକନ୍ତୁ। ଲୋ ମା ଗାର୍ଗୀ ଏଇପା ଗାର୍ଗୀ ଆଇଲାଣି। ଶଳା ହାଟ ବାହାର ପଡିଥାନ୍ତା। अंकल ମୁଁ କଣ ସୁନ୍ଦରୀ ନୁହଁ? ନାଇଁ ଲୋ ଗୁଲୁ ଗୁଲୁ ତୁ ଭାରି ସୁନ୍ଦର। ଯା ମା ଯା ତୋ ବଡ ଭଉଣୀକୁ ଡାକି ଦେ ମୁଁ ତତେ ଚକି ଦେବି। ଭଉଣୀ କଣ ଯେ ମୁଁ ପା ବାହା ହେବି। ଆଜିକାଲି ପିଲାଙ୍କୁ ଦେଖୁଛୁ ଉଦ୍ଧତ ହେଇଗଲେ। ଏପଟେ ବାପା ବସିଛି ଇଏ ଗୋଟେ ପୋଲିଓ ବୁନ୍ଦା ଖାଇବା ଛୁଆ ଇଏ କହୁଛି ମୁଁ ବାହା ହେବି। ଯା ତୋ ଦିଦିକି ଧରି ଯା। ଓହୋ ଇଏ ପା ମୋ ଝିଅ। ଓ ଦାସ ବାବୁ ଆପଣ ମାନେ ମଜାଳିଆ ଲୋକ। କୁନୁ କୁନୁ ମୁଁ କଣ ଜାଣିନି ତମ ସାନ ଝିଅ ବୋଲି। ବଡ ଝିଅକୁ ଡାକନ୍ତୁ ଯିଏ ବାହା ହବ। ଓହୋ ଇଏ ପା ମୋର ଏକମାତ୍ର ଝିଅ। ଇଏ ଆର୍ମିରେ ଥିଲା ଏଇ ବାହା ହବ। ଦାସ ବାବୁ ଆପଣ ବୋଧେ ବାଲ୍ୟ ବିବାହ କେସରେ ଥାନାକୁ ଯିବା ପାଇଁ ଆଗ୍ରହୀ ଅଛନ୍ତି। ଇଏ ସମୁଦାୟ ଗୋଟେ ଅଣ୍ଡର ସେଭେନ ଯାହାର କଣ ବାହାଘର ହବ? ମୋର 7 ନୁ अंकल 37। କଥା କଣକି अंकल ମୁଁ ଆର୍ମିରେ ଥିଲା ବେଳେ ମୋ ହାଇଟ୍ 6 ଫୁଟ ଥିଲା। ବିଶ୍ୱାସ କରିବେନି अंकल ମୁଁ ଯୁଦ୍ଧ କଲା ବେଳେ ମୋ ମୁଣ୍ଡରେ ଗୋଟେ ଟ୍ୟାଙ୍କଟେ ପଡି ଯାଇଥିଲା। ସେଥିପାଇଁ ଜଷ୍ଟ ଟିକେ ଚେପା
ପାଇଗଲି। ଇଏ ଗୋଟେ ତାଳ ଗଛ ଇଏ ଭୂପୃଷ୍ଠ ଲୀନ ହୋଇଯାଇଛି କେମିତି ଯୋଡି ହବ ଆପଣ ମଉସା ଗୋଟେ ଭାରି ଗଲତ ପ୍ରଡକ୍ଟ ମତେ ଦେଇଛନ୍ତି ଆପଣ ଯୋଉଟା ଦେଖିଥିଲେ ସେଇଟା ଆଇଲାନି ଏ ବାହାଘର ହେଇପାରିବ ନାଇଁ ମୁଁ ଏ ବାହାଘରରେ ରାଜି। କଣ ତୁ ରାଜି ତୁ ଗୋଟେ ଜିରା ଭଳିଆ ଦେଖା ହେଲା ବେଳକୁ ଇଏ ଗୋଟେ ମାଇ ଏନୋଫିଲିସ ମଶା ଦୂରରୁ ଦେଖିଥିଲେ ସତ ଯେପରି ଗୋଟେ ସୁନ୍ଦର ଗୋବର ପୋକ ତୁ କଣ ପାଇଁ କୁ ବାବୁ ଏ ଅଙ୍କଲ ଟିକେ ଶୁଣିଲ। ଗଜବ ବେଇଜ୍ଜତି ଖବରଦାର ମୋ ହଜବେଣ୍ଡ କୁ କିଛି କହିବନି। ହଜବେଣ୍ଡ କଣ ବେ ସାଙ୍ଗ ଏ ସାଙ୍ଗ ଇଏ ଝିଅ ମାସକୁ 35,000 ଟଙ୍କା ପେନସନ ପାଉଛି ତାକୁ ଯଦି ବାହା ହେଇଯିବା ଲାଇଫ ଜିଙ୍ଗଲ ହେଲା। ସୁନାକୁ ଛାଡିଲା ରୂପାକୁ ଛାଡିଲା ଧରିଲା ପିତ୍ତଳ ଭେଣ୍ଡି ମୋ କଥା ନ ମାନି ବାହା ହେଇଗଲେ ଫାଟିଯିବ ତ ଛାତି ଆରେ ତ ସବୁ ରାଜି ଆଉ ଚାଲ ଏଥର ବାହାଘର ହବ ଓହୋ ନବବଧୁ ଆଉ ବରକୁ ଡାକନ୍ତୁ କିଏ ସାଧୁ ହଁ ସିଏ ବା ମୋ କତୁରୁ 3,000 ଟଙ୍କା ସୁଧିଆ ନେଇଥିଲା ଛଡ଼ା ଝାଡ଼ା ଖିଆ ଏପର୍ଯ୍ୟନ୍ତ ଦେଇନି। ଓହୋ ଜେଜେ ମୁଁ ସେ କଥା କହୁନି ବର କନ୍ୟାକୁ ଡାକ ବେଳ ଗଡିଗଲା କଣ ମୋର ବଢିଗଲା ଡାକ୍ତର ତ ଇଞ୍ଜେକ୍ସନ ଦେଇଥିଲା। ହେ କାଲା ବୁଢା କିଏ ବୁଝେଇବ ମଧ୍ୟସ୍ଥି ବାବୁ ବର କନ୍ୟାକୁ ଡାକ ଆରେ ପ୍ରେମ ଇଏ ଗୋଟେ ବୃହସ୍ପତି ଗ୍ରହକୁ ଇଏ ଗୋଟେ ପ୍ଲୁଟୋ ଗ୍ରହ ଭଳିଆ ହେଇଛି ଲାଗୁଛି ଚଉଠି ରାତିରେ ସୁଧିକ୍ରିୟା ହେଇଯିବ ହରି ଓମ୍ ରାମ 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 ओम भूर्भुवस्वः तस्य विदुर्वरेण्यं भर्गो देवस्य धीमहि धियो यो न प्रचोदयात् वक्रतुंड महाकाय सूर्यकोटि समप्रभा नहीं मंत्रटा बा गणेश पूजार उच्चारण करा जाए ओहो तमे कोन जानछ ओहो तमे मध्यस्थी हिसाब रे ना अब एते जो जानत आसी पूजा कर दियो मोटू चालीली हरि ओम ବାହାଲା ପରେ ମତେ ଟିକେ ଖଣ୍ଡଗିରି ବୁଲେଇ ନବ। ଖଣ୍ଡଗିରି ଯିବା ତତେ ସେଠି ମାଙ୍କଡ ଦେଖିଲେ ମକା ହବିକି ଉଠେଇ ନେଇଯିବ। गजब बेइज्जती এটা কোন বাত মাইলান না কোন एबे बर कन्या को माला पिंडा कार्यक्रम आरंभ करा जाऊ यथा रावणस्य मन्दोदरी यथा वर्षस्य अनुभव यथा सर्वसाचिस्य अर्चिता एबे माला पिंडा जाऊ আবে প্রেম এটা এমিতি নুহে বে সেমিতি
ବୁଝିଲୁ କେଶବ ମୋ ନାତି ବାହାଘର ଦେଖିକି ମୁଁ ଆଜି ବହୁତ ଖୁସି। ସେଇ ଖୁସିରେ ଆଜି ବୈଦ୍ୟନାଥ ଅର୍ଷକଳ୍ପର ବଟିକାଟା ଖାଇତେ ଭୁଲି ଯାଇଛି। ହଁ ଦିନେ ଅଧେ ବଟିକା ନ ଖାଇଲେ କଣ ହେଇଯିବ? ଘୋର ଅନର୍ଥ ଯଦି ଏଇ ବୁଢା ମରିଗଲା ବାହାଘର ତ ହେଇପାରିବନି ତା ସହିତ ବର୍ଷା ଯାଏ ଚଉଠି ବି ହେଇପାରିବନି। ଏ କେଶବ ବୁଲାକୁ ଟିକେ ପାଣି ଦେଇକି ବଞ୍ଚା ନା ମନ୍ତ୍ର ପଢ। ଓମ୍ କଂ ଖଂ ଗଂ ଗଂ ମଂ ଚଂ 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 ମନ୍ତ୍ର କଣ ଭୁଲି ଗଲିଣି। ନନା ଜଲ୍ଦି ମନ୍ତ୍ର ପଢ ନହେଲେ ବୁଢା ଖସ ହେଇଯିବ। ମନ୍ତ୍ର ଭୁଲି ଗଲିଣି ନୋଟବୁକ୍ ଟା ବାହାର କରେ। ଓମ୍ ପିଣ୍ଡ ଦାନମ୍ ଆତ୍ମା ଶୁଦ୍ଧି କ୍ରିୟାଂ ଗଚ୍ଛତି। ବୁଢା ନାଟା କଣ? ଆରେ ନନା ଏଟା ସୁଧିକ୍ରିୟା ବହିଟା। କିଛି ହବନି ମାମୁଁ ଘର ଆଡେ କୋନା କହିଲ ମାମୁଁ ଘରଟା କୋଉଠି? ଆଲୋ ସେଟା ଜମପୁର ଲୋ। ସରିଗଲା ବୁଢା ମରିଗଲା ଆଉ ଏ ବାହାଘର ହେଇପାରିବ ନାହିଁ। ଟିକେ ବଞ୍ଚିଛି ବାହାଘରଟା ସାରି ଦିଅ।